ଉତ୍କଳ କଳା ଏବଂ ସଂସ୍କୃତି ପ୍ରତିଷ୍ଠାନର ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସାଂସ୍କୃତିକ ଅଙ୍ଗ ଦ୍ୱାରା ପରିଚାଳିତ ଉତ୍କଳ କଳା ଏବଂ ସଂସ୍କୃତି ପ୍ରତିଷ୍ଠାନ ତରଫରୁ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 4 ସ୍ଥାନରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ 283 କଚାରୁ ସରକାରୀ ଉଚ୍ଚ ବିଦ୍ୟାଳୟରେ 200 ଆରମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିରରେ 185 ଏବଂ ବେଦବ୍ୟାସ ସରକାରୀ ଉଚ୍ଚ ବିଦ୍ୟାଳୟରେ 230। ମୋଟ 898 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ସଭାପତି ପ୍ରଫେସର ଭବିଷ ଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ଡକ୍ଟର ଉମାକାନ୍ତ ପଣ୍ଡା ସହ ସମ୍ପାଦିକା ନିରୁପମା ପତି, ସଦସ୍ୟ ସୁଶାନ୍ତ ନାୟକ, କନକଲତା ମିଶ୍ର, ଗୀତାରାଣୀ ବେହେରା, କୌରୀ ନାଗ, ସାର୍ଥକ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ସେକ୍ଟର 6 ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀ ଏବଂ ଶିଶୁ ମନ୍ଦିରର ସମସ୍ତ ଗୁରୁମା ଗୁରୁଜୀ, ଗୁଆରମୁଣ୍ଡା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ ଜନ୍ମୟ ସୁଆର ଏବଂ ଶିକ୍ଷକ ଶିକ୍ଷୟତ୍ରୀବୃନ୍ଦ, କଚାରୁ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀପ୍ରସାଦ ମହାପାତ୍ର ଏବଂ ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ତଥା ବେଦବ୍ୟାସ ସ୍ଥିତ ବେଦବ୍ୟାସ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପାରିକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇ ପ୍ରଥମରୁ ପଞ୍ଚମ ଶ୍ରେଣୀ କନିଷ୍ଠ ବିଭାଗକୁ ସକାଳର ପ୍ରାକୃତିକ ଦୃଶ୍ୟ ଏବଂ ବରିଷ୍ଠ ବିଭାଗ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସନ୍ଧ୍ୟାବେଳର ପ୍ରାକୃତିକ ଦୃଶ୍ୟ ଉପରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଦୀପ କୁମାର ମିଶ୍ର, ଅରଚିତା ଦାସଗୁପ୍ତା ବିଚାରକ ଭାବେ ମୂଲ୍ୟାୟନ କରିବେ ବୋଲି ଜଣାପଡ଼ିଛି। ଆଜି ସରସ୍ୱତୀ ଶିଶୁ ମନ୍ଦିର ସେକ୍ଟର 6 ପ୍ରାଙ୍ଗଣରେ 300 ଉର୍ଦ୍ଧ ପିଲା ପାର୍ଟିସିପେଟ୍ କରିଛନ୍ତି ଉଚ୍ଚାର ସହିତ। ଏ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ରାଜ୍ୟସ୍ତରୀୟ ପ୍ରତିଯୋଗିତା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 4 ଜାଗାରେ ଅନୁଷ୍ଠିତ ହେଉଛି। ଅନ୍ୟ 3 ସେଣ୍ଟରର ପ୍ରତିଯୋଗିତାର ଫଳାଫଳ ଆସିକି କେତେ ପାର୍ଟିସିପେସନ୍ କରିଛନ୍ତି ଏବଂ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନଙ୍କର ଯେଉଁ ପାର୍ଟିସିପେସନ୍ ଯେଉଁ ଆନନ୍ଦ ବା ଉତ୍ସାହ ସଂଯୁକ୍ତିକରଣକୁ ଦେଖିଲେ ଆମେ ଯାହା ଫିଡ଼ବ୍ୟାକ୍ ମିଳିଛି 1000 ଉର୍ଦ୍ଧ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏ ହେଉଛି ଏକ ସାଫଲ୍ୟମୟ ଯୋଗ ଆଉ ସାଫଲ୍ୟମୟ ପ୍ରୟାସ। ଏହି ପ୍ରୟାସ ଆଗରୁ ଜାରି ରହିବ। ବିବେକାନନ୍ଦ ଲୋକ ସଂସଦ ଅନୁକୂଳରେ ରାଜ୍ୟସ୍ତରୀୟ ଯେଉଁ ହେଉଛି ସୁନ୍ଦର ହେଉଛି ସବୁଠାରୁ ଭଲ ଉନ୍ନତଥର ପ୍ରଦର୍ଶନ କରିଛି। ଆମର ଯେଉଁ ଟିମ୍ ମେମ୍ବର ଆଉ ସ୍ପେଶାଲି ସରସ୍ୱତୀ ଶିଶୁ ମନ୍ଦିରର ଗୁରୁମା ମାନେ ଆଉ ଆମର ଯେଉଁ ଭଲ୍ୟୁଣ୍ଟିୟର ମୋ ସହିତ ନିପମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଲମ୍ବିତ ମ୍ୟାଡ଼ାମ୍ ଅଛନ୍ତି, ଗୁରୁ ମ୍ୟାଡ଼ାମ୍ ଅଛନ୍ତି, ଆଉ ସବୁ ଟିଚର୍ମାନେ ଅଛନ୍ତି। ଆଉ ମୋ ସହିତ ବି ଆମର ପ୍ରେସ୍ ମିଡ଼ିଆର କୁଞ୍ଜ ଭାଇ ଆଉ ତାଙ୍କ ଟିମ୍ ଆସିକି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସୋ ଦ୍ୟାଟ୍ ଆମର ଏଇ ଯେଉଁ ପ୍ରୟାସ ସବୁ ଲୋକଲୋଚନକୁ ଆସିପାରିବ, ସମସ୍ତେ ମିଶିକି ଏକ ଗୋଟେ ନୂଆ ଯୁଗ ନୂଆ ସ୍ୱପ୍ନ ଦୁନିଆକୁ ଦେଖିବ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।